हेलो फ्रेंड्स, जय जगन्नाथ। आशा करुच्छे समस्ते बहुत भल खुशे थे, समस्त को हापी दीपावली आउ खुश रुहतु। आज तो आमर मन भल ना, मानने जाणी वीडियो मुझे सका पोस्ट करी, मानने मोर जो आम जो कुकुर रानी से आज चल तो बहुत मन दुख लगुच, कारण जेहेतु गोटे जीवटे को आम रखि था पोषि था रखि था गोटे मेम्बर भाया से थिला, फैमिली मेम्बर भाया तो एमती किसी ना सडन तार देह खराब टिके थिला तो किसी खाई नाला का कौन तक बोधे भितर भर देह भल लगुन बोधे। आज आम सका देखा बेलू से मरिकी पड़ी तो माइंड टा टे भल लगुनि। तो ठीक अच्छे मुझे पर आप सहित कथा आ गोटे कथ कह शुणतु, मानने जोबले बाण फुटे कि जोड़ी जा साउंड है आम जो कुकुर रानी सी कौन कै ना लुचि जाए, डरिक लुचि जाए, से बाण को बहुत डरुला किंतु कौन करवा जहाँ भाग्य जोड़ा अच्छे जितक दिन जी आस्ते आस्ते से दिन ही रही आम चाहे भी किसी करें तो बस ता कथा टी मन पक मानने माइंडा भल लगुनि तो आपके सेयार करदे। ठीक अच्छे भगवान आत्मा को शांति दिंतु आउ से भल मान कौन कह कि भाभी भी पार रानी कड़े गला मरीगला कौटे आम पोती दे तो रानी को खोजु कौड़ी से सुपटे आज सीना कू पाखे शा आगुरी कौट रोला आज खाली मु माने आमे आज दीप लगौचु आ लिचु लाइट फाइट किछ भी दउनु कहीं आज आउ मन भल लगुनि रानी पाई तो दीप खाली लगौचु। ठीक अच्छे मु दीप लगौचि आउ तापरे केमति लगे साला परे आपण मानकु देखेबी। खाली बोतल खाली धड़ जाउ ना तो ठीक रहबो भलो धीरे कितने बोलते पड़वानी ढड़ जाऊ ना तेल गुड़ा का
ନା ନା ମୁଁ ଯିବି ନା ମୁଁ ଏଠି ରହିବି କ'ଣ ପାଇଁ ଘରକୁ ପଳେଇବା ମୋତେ ଭଲ ଲାଗୁନି ତଳକୁ ଯିବା ପୁଣି ଆସିବା ପରେ ଆଜି ଭଲ ଲାଗୁନି ଏକୁଟିଆ ବି ରହିବାକୁ ଭଲ ଲାଗିବନି ପରେ ଆସିବା ହେଇଠି ବଡ଼ ତେଲଟା ରଖିଦେଇଥିଲି ସେଇ ଭିତରେ ପାଇଲୁ କି ହଁ ଚାଲ ନେଇଯିବା ତଳକୁ ତଳେ ଲଗେଇବା ନା ସାର ଥର ଲଗା ହେଇଥିଲା ଯୋଉ ଲଗେଇଥିଲ ଆଉ ଆଜି ଖାଲି ଦୀପ ଦିଆ ହେଇଛି ଆଉ କିଛି ବି ନାହିଁ ଛାତ ଉପରୁ ମାଇଣ୍ଡ ଜମା ଭଲ ଲାଗୁନି ସେଥିପାଇଁ ଆଜି ଆଉ ବେଶୀ କିଛି କରା ହଉନି ଲିଚୁ ଫିଚୁ କିଛି ବି ଦିଆ ହେଇନି ଆମର ତ ସବୁଥର ଏମିତି ମାନେ ଦୋକାନରେ ପୂଜା ହୁଏ ସକାଳେ ପୂଜା ହେଇଥିଲା ଆଉ ଏଇ ସନ୍ଧ୍ୟାବେଳେ ମେଳା ହୁଏ ତ ମେଳା ଟିକେ କରାହବ ଛୋଟ ପୂଜାଟେ କରାହବ ବାସ୍ ସେତିକି ଆଉ ସେମିତି କିଛି କରାହବନି ତ ଚାଲନ୍ତୁ କ'ଣ କରାହେଲେ ଆପଣଙ୍କୁ ଖୁସି ଆସୁଛି ଅଜା ରେଡ଼ି ମେଳା କରିବା ପାଇଁ ସବୁ ଜିନିଷ ମେଳା ହଉ ଭଲ କହିଲି ସବୁଥର ତ ଆମର ମେଳା କରା ହୁଏ ଆଉ ଦୋକାନ ହେଲା ଦିନଠୁ ଆଉ ରୋଡ଼ରେ ବି ଦୀପ ଲଗାନ୍ତି ଗାଁ ଲୋକମାନେ ଏବେ ରାତିରେ ଫୁଟିବ ସକାଳେ ପଡ଼ିବ ଆଉ ନାଥ ତିନ୍ନାଥ ତିନ୍ନାଥ ଆନ୍ଦେ କୁମାର ହରି ବୋଲ ହରି ବୋଲ ଆସ ଏ ତିନ୍ନାଥଟା କରି ଆସ୍ଥାନ ଉପରେ ବିରାଜମାନ କରୁ ଆନ୍ଦେ କୁମାର ହରି ହରି ବୋଲ ଭକ୍ତର ମନୋକାମନା ପୂର୍ଣ୍ଣ ହଉ ଆନ୍ଦେ କୁମାର ହରି ବୋଲ ତାର ସହ ପରିବାର ସମସ୍ତଙ୍କର ମଙ୍ଗଳ ହଉ ଆନ୍ଦେ କୁମାର ହରି ବୋଲ ମୁନାର ମନୋକାମନା ପୂର୍ଣ୍ଣ ହଉ କୁଣାର ମନୋକାମନା ପୂର୍ଣ୍ଣ ହଉ ତିନ୍ନାଥଟା କରି ସହ ପରିବାର ସମସ୍ତଙ୍କର ମଙ୍ଗଳ ହଉ ମଙ୍ଗଳ ବିଧାନ କରନ୍ତୁ ଆନ୍ଦେ କୁମାର ହରି ବୋଲ ତିନ୍ନାଥ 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 ଆନ୍ଦେ କୁମାର ହରି ବୋଲ ଗ୍ରାମ ବିପ୍ରବ ଦୁଷୁଧନ ନାମ ସେ ଜିନୁ ପୁରା ମସ୍ତ କରିଦେଲା ଗୁଡ୍ ତୁ ଡରକୁଡ଼ାଟା ସେ ତ ସାନଟେ ହେଇକି ତୋର ଟାଣିଦେଲା ତୁ ଡରୁଛୁ ଆରେ ଏମିତି ଜୋର ହଁ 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 ତୁ ଟାଣିଦେଲୁ ପୁଅ ହଁ ଆମ ଜିନୁଟା ବହୁତ ଜାଣିଛି ସବୁ ୱା ମୋତେ ଗୋଟେ ଦେ ମୋତେ ଦେ
ମୋ ବାପା ପାନ ଏଇ ଯୋଉ ପୁଅ ବି ଖାଉନାହାନ୍ତି କି ସେ ତାକୁ ଯାଅ ଏଡ଼େ ବାଣ ଯିଏ ଲୁଚେଇକି ଆଣିଛି ଆଣିଛି ଆଉ ପାଟିକନି ପୁଅ ସବୁଥର ଦିଆ ହୁଏ ଆମର ଦୀପ ଆଉ ରୋଡ଼ରେ ଆଉ ପୁରା ଗାଁଟା ସାରା ଆଉ ଏଇଟା ପୁରା ଏଇ ଯୋଉ ଲୋଭି ଠାକୁରାଣୀ ମନ୍ଦିର ଠୁ ଇଆଡ଼େ ପୁରା ଦଉଛନ୍ତି ନାଇଁ ସବୁ ବର୍ଷ ପୁରା ହେଇ ଲାଷ୍ଟ ପର୍ଯ୍ୟନ୍ତ ଦୀପ ଟାଣେ ଜୋରେ ଏଦିକୁ ସାମାନେ ଡରକୁରା କିଛି କାମ ନୁହଁ ଓକେ ଫ୍ରେଣ୍ଡସ୍ ମୁଁ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ ଆଉ ଯଦି ମୋ ଚ୍ୟାନେଲରେ କେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କର ଦିନଟି ଭଲ ହେଉ ସବୁକିଛି ଭଲ ହେଉ ଜୟ ଜଗନ୍ନାଥ